ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବୈପାରୀଗୁଡ଼ାବାସୀ ଉତ୍ସାହର ସହିତ ଜାଳିଲେ ଦୀପ ଏବଂ ମହମବତୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ରବିବାର ରାତି 9 ସମୟରେ 9 ମିନିଟ୍ ପାଇଁ ନିଜ ଘର ଛାତ କିମ୍ବା ବାଲକୋନିରେ ରହି ଦୀପ କିମ୍ବା ମହମବତୀ କିମ୍ବା ଟର୍ଚ୍ଚ ବା ମୋବାଇଲ୍ ଫ୍ଲାସ୍ ଲାଇଟ୍ ଜାଳିବା ପାଇଁ ଅପିଲ୍ କରିଥିବା ବେଳେ ଏ ଲଢ଼େଇକୁ ସମର୍ଥନ ଜଣାଇଛନ୍ତି ବୈପାରୀଗୁଡ଼ା ବ୍ଲକ ବାସିନ୍ଦା। ସାରା ବିଶ୍ୱ କରୋନାକୁ ମୁକାବିଲା କରିବା ପାଇଁ ଲାଗି ପଡ଼ିଥିବା ବେଳେ ଭାରତ ମଧ୍ୟ ନିଜର ମନୋବଳ ମଜବୁତ କରିବା ପାଇଁ କହିଥିଲେ ପ୍ରଧାନମନ୍ତ୍ରୀ। ରାତି 9 ସମୟରେ ଘରର ସମସ୍ତ ଲାଇଟ୍ ଅଫ୍ କରିବା ସହିତ ଘରେ ଘରେ 9 ମିନିଟ୍ ପାଇଁ ଦୀପ ଜାଳିଥିଲେ ବୈପାରୀଗୁଡ଼ା ବାସିନ୍ଦା। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।